ଆଜି ଭୋରରୁ ଗୋଟେ ଖବର ଆସିଥିଲା, ମାଛକୁଣ୍ଡା ଏରିଆରୁ ଗୋଟେ ୱାଟର ଟ୍ୟାଙ୍କର ଗାଡ଼ିରେ ଗଞ୍ଜା ଲୋଡ୍ ହେଇକି କୋଟା ଜଙ୍କସନ୍ ଆଡ଼େ ଆସୁଛି। ସେ ଖବର ଉପରେ ଆମେ SI ସଞ୍ଜୀବ ବେହେରାଙ୍କ ଲିଡରସିପରେ ଗୋଟେ ଟିମ୍ କରିକି ପଠେଇଥିଲୁ ଗଞ୍ଜା କେସ୍ ଡିଟେକ୍ସନ୍ ପାଇଁ। ତାପରେ ସେମାନେ ସେ ୱାଟର ଟ୍ୟାଙ୍କର ଗୋଟେ ଗାଡ଼ିକୁ ପେଟା ଜଙ୍କସନ୍ରେ ଅଟକେଇଲେ, ସେଥିରେ ଗଞ୍ଜା ଲୋଡ୍ ହେଇଥିଲା। ତାପରେ ସେମାନେ ଯେମିତି NDPS କେସ୍ର ସବୁ ପ୍ରୋସିଜର୍ ଫଲୋ କରି କେସ୍ କରାହେଲା। 2 ଜଣ ଆକ୍ୟୁଜ୍ ସେଥିରେ ଆପ୍ରିହେଣ୍ଡ ହେଇଛନ୍ତି, ସେମାନେ ଝାଡ଼ଖଣ୍ଡର ଥିଲେ। ତାପରେ ଏଇ ଗଞ୍ଜା ପାଇଁ ଯିଏ ଫାଇନାନ୍ସର ଥିଲେ ତାଙ୍କୁ ପରେ ବି ଆପ୍ରିହେଣ୍ଡ କରାହେଲା। ଟୋଟାଲ 3 ଜଣ ଆପ୍ରିହେଣ୍ଡ ହେଇଛନ୍ତି। 1975 KG ଗଞ୍ଜା ଟୋଟାଲ ସିଜ୍ ହେଇଛି, ଭାଇକିଲ୍ ସିଜ୍ ହେଇଛି, ଆଉ ତାଙ୍କର ବିଲଙ୍ଗିଂ ସବୁ ସିଜ୍ ହେଇଛି। ଏଇଟା ଯାଉଥିଲା ମାଛକୁଣ୍ଡ ଏରିଆରୁ ଯାଉଥିଲା ଯାଉଥିଲା ସେମାନେ କହୁନାହାନ୍ତି ଜୟପୁର ଯାଇ ଆମେ ନେବୁ ବୋଲି କହିଥିଲେ। ଏକ କୋଟି 2 କୋଟି ହଉ। ହଁ, ଅନ୍ୟମାନଙ୍କର ବି ଇନଭଲ୍ଭମେଣ୍ଟ ଅଛି, ଆମେ ତାଙ୍କୁ ଟ୍ରେସ୍ କରୁଛୁ, ଆରେଷ୍ଟ କରିବୁ। ହଁ, 2 ଜଣ 3 ଜଣ ଧରା ପଡ଼ିଛନ୍ତି, ଆଉ ବି ଇନଭଲ୍ଭମେଣ୍ଟ ଅଛି, ଆମେ ଧରିବୁ ତାଙ୍କୁ, ଆରେଷ୍ଟ କରିବୁ। ସେଟା ଆମର ଥାନାରେ ଭେରିଫାଏ କଲୁ ସେଟା ନାହିଁ, ଆମେ ତାଙ୍କ ଲୋକାଲ PSରୁ ଭେରିଫାଏ କରୁଛୁ ଆଉ କେଉଁ କେସ୍ରେ ଅଛନ୍ତି, ସେମାନେ ସମସ୍ତେ ଝାଡ଼ଖଣ୍ଡ।